ବହୁଦିନ ତଳେ ଦୁଇଟି ଚୋର ଥିଲେ, ଜଣକ ନାଁ ପଦିଆ ଆର ଜଣକ ନାଁ ସନିଆ। ଆଚ୍ଛା ପଦିଆ ଆଉ ସନିଆ, ତୁହେଁ ଯାହା ବି ଚୋରି କରନ୍ତି, ଯେଉଁଠୁ ଯାହା ମାଲ ଆଣନ୍ତି, ରାତିରେ ତାକୁ ଦୁଇ ଭାଗ କରି ବାଣ୍ଟି ନିଅନ୍ତି। ଥରେ କ'ଣ ହେଇଛି, ଗୋଟେ ରାଜ୍ୟର ମନ୍ତ୍ରୀଙ୍କ ଘରେ ଯାଇକି ପଶିଲେ, ଆଉ ଯେତେ ଯାହା ପାଇଲେ ସୁନା ଗହଣା ସୁନା ମୋହର ସବୁ ଲୁଟିକି ନେଇ ପଳେଇ ଆସିଲେ। କିନ୍ତୁ କ'ଣ କରିବେ, ମନ୍ତ୍ରୀଙ୍କ ଘର ଚୋରି କରିଛନ୍ତି। ସନିଆ କହିଲା, ରେ ପଦିଆ ଚାଲ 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 ପଳେଇବା, ଚାଲ ଜଙ୍ଗଲ ଭିତରକୁ ଯିବା, ଏଇ ଏଇ ସହରରେ ଆଉ ରହିହେବନି, ମନ୍ତ୍ରୀଙ୍କ ଘରୁ ଚୋରି କରି କ'ଣ ଆମେ ବର୍ତ୍ତି ଯାଇପାରିବା, ଚାଲ। ସେଠୁ ପଦିଆ କହିଲା, ହଁ ରେ ସନିଆ ଚାଲ ଚାଲ ଦୌଡ଼ିବା ଦୌଡ଼ିବା, ଦୌଡ଼ି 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 ଜଙ୍ଗଲ ଭିତରେ ଦୁଇ ଜଣ ଯାକ ପଶିଗଲେ। ସେତେବେଳକୁ ଧୀରେ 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 ପୁରା ରାତି ଗାଢ଼ କଳା ମିଚ୍ ମିଚ୍ ହେଇଥାଏ। ସେମାନେ ଦୁଇ ଜଣ କ'ଣ କରିବେ, ଦୌଡ଼ି ଦୌଡ଼ି ଥକି ଯାଇଥିଲେ, ସେଠୁ ଦେଖିଲେ ଗୋଟେ ବିରାଟ ବଡ଼ ଗଛ ଅଛି। ମଧ୍ୟରାତ୍ରି ତ ହେଇଛି, କିନ୍ତୁ ଆକାଶରେ ତାରା ଟିମ୍ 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 କରୁଛି। କ'ଣ କଲେ ନା, କହିଲେ ଚାଲ ଦୁଇ ଜଣ ଯାକ ଆମେ ଏଇଠି ଏଇ ଗଛ ମୂଳରେ ଟିକେ ଅଟକି ଯିବା, ଟିକେ ବିଶ୍ରାମ ନେବା। ଟିକେ ସବୁ ବିଶ୍ରାମ ନେଲେ, ବିଶ୍ରାମ ନେବା ପରେ ଉଠିକି ସନିଆ କହିଲା, ରେ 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 ପଦିଆ ବିଶ୍ରାମ ନଉ ନଉ, କାଳେ ତୁ ପଳେଇବୁ, ମୋ ଭାଗ ତକ ଗହଣା ନେଇକି ରହ, ଏଇଠି ଆଗେ ଗହଣାକୁ ଦୁଇ ଭାଗ କରିଦେବା, ମାନେ ଯାହା ସବୁ ସୁନା ଗହଣା ଚୋରି କରି ଆଣିଥିଲେ ମନ୍ତ୍ରୀଙ୍କ ଘରୁ, ସେଠୁ ଦୁଇ ଭାଗ କରିବାକୁ ଲାଗିଲେ। ଯେମିତି ଦୁଇ ଭାଗ କରୁଛନ୍ତି ତ ସେଇ ସମୟରେ ଗୋଟେ ବହୁ ଜୋର ଗୋଟେ ଅଟ୍ଟ ହାସ୍ୟ କରି ଗୋଟେ ବ୍ରହ୍ମ ରାକ୍ଷସ ଡେଇଁ ପଡ଼ିଲା ଗଛ ଉପରୁ, ଧୁପ୍ କରି ପଡ଼ିଲା, ଠିଆ ହେଲା ତାଙ୍କ ସାମ୍ନାରେ, କହିଲା, କିରେ ତୁମ ଦୁଇ ଜଣଙ୍କର ଏତେ ସାହସ, ମୋ ଗଛ ମୂଳେ ବସି ମୋତେ ଭାଗ ନ ଦେଇ ଯିବାକୁ ବାହାରିଛ। ସେଠୁ ସନିଆ କହିଲା, ତୁମେ ତୁମେ ବ୍ରହ୍ମ ରାକ୍ଷସ? ହଁ ମୁଁ ବ୍ରହ୍ମ ରାକ୍ଷସ, ଆଉ ଏଇ ଗଛରେ ସବୁବେଳେ ମୁଁ ଥାଏ, ମୋ ଭାଗ ଦିଅ ତାପରେ ଯାଅ। ପଦିଆ ଆଉ ସନିଆ ଦୁଇ ଜଣ କହିଲେ, ତୁମର ଏ ସୁନା ଅଳଙ୍କାର ସବୁ କ'ଣ? ଚୁପ୍ ଚୁପ୍ ଚୁପ୍, ଏତେ କଥା ନାହିଁ, ମୋ ଭାଗ ଦିଅ ତାପରେ ଯାଅ। ସେଠୁ ବାଧ୍ୟ ହୋଇ ସନିଆ ଆଉ ପଦିଆ ଦୁଇ ଜଣ ଯାକ ନିଜ ନିଜ ଭାଗରୁ କିଛି ସୁନା ମୋହର ଆଉ ସୁନା ଅଳଙ୍କାର ବ୍ରହ୍ମ ରାକ୍ଷସକୁ ଦେଲେ, ଡରିକି ଦେବାକୁ ବାଧ୍ୟ, ନହେଲେ ଖାଇଯିବ ଯେ। ଦେଇକି ଯେମିତି ଯିବାକୁ ବାହାରିଛନ୍ତି, ଟିକେ ବାଟରେ ତାଙ୍କ ସାମ୍ନାରେ ଆସିଲା, ଆରେ ସାପଟାଏ, ନାଗ ସାପଟାଏ, ଆମକୁ ଆମକୁ ଫଣା ଟିକେ ଠିଆ ହେଇଛି ଆମ ସାମ୍ନାରେ, ମାରିବ ନା କ'ଣ, ଚୁଟ ମାରିବ ନା କ'ଣ? କିରେ ସନିଆ କେମିତି ଯିବା? ପଦିଆ ତୁ କାଇଁ ଡରୁଛୁ, ସାପଟା ଘୁଡ଼ୁରେ ଦେଉନୁ, ଯା ଯା। ସେଠୁ ସାପ କହିଲା, ମତେ ଭାଗ ନ ଦେଇ ଏ ଜଙ୍ଗଲରୁ ଖସି ପଳେଇବ, ଦିଅ ମତେ ଭାଗ ଦିଅ ତାପରେ ଯାଅ। ଏ ସାପ, ସାପର ଏ ସୁନା ଅଳଙ୍କାର ସବୁ କ'ଣ ହବ, ତୁମର କ'ଣ ହବ? କ'ଣ ହବ ବୋଇଲେ ଏଇନେ ଛୋଟ ମାରି ଦେଖେଇବି। ନାଇଁ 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 ନାଇଁ, ସନିଆ ତୋ ଭାଗରୁ ଟିକେ ଦେ। ସେଠୁ ପଦିଆ କହିଲେ, ହଁ ହଁ ଦଉଛି ଦଉଛି। ଦୁହେଁ କ'ଣ କଲେ, ନିଜ ନିଜ ଭାଗରୁ ଅଳ୍ପ ଅଳ୍ପ ସୁନା ଅଳଙ୍କାର ଆଉ ସୁନା ମୋହର ସାପକୁ ଦେଇଦେଲେ। ନାଗ ସାପକୁ ତାର ଭାଗ ଦେଇ ଯେମିତି ସେମାନେ ଯିବାକୁ ବାହାରିଛନ୍ତି, ପଛପଟରୁ ଆରେ ଆରେ ଇଏ କ'ଣ ଇଏ କ'ଣ, ଏଇ ରୁହ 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 ରୁହ, ମତେ ଭାଗ ଦେଇନ, ମତେ ଭାଗ ଦିଅ ତାପରେ ଯାଅ। ଏଇଟା ପୁଣି କିଏ, ଏଇଟା ଗୋଟେ କୁକୁରଟା, ଆକୁ କ'ଣ ଭାଗ ଦେବା? ମୁଁ ଜାଣିନ କି, ମୁଁ ମନ୍ତ୍ରୀଙ୍କର ବିଶ୍ୱସ୍ତ କୁକୁର, ଆଉ ସେଇଦିନ ଯଦି ତମକୁ ଭୁକିକି ଧରା ପକେଇ ଦେଇଥାନ୍ତି ତାହେଲେ ତ ତମେମାନେ ଜେଲରେ ଥାଆନ୍ତ। ସେଦିନ କିଛି କହିନି, ଆଜି ମତେ ଭାଗ ଦିଅ ତାପରେ ଯାଅ, ନହେଲେ ମନ୍ତ୍ରୀକୁ କହି ତୁମକୁ ସିଧା ଜେଲଖାନାକୁ ପଠେଇଦେବି। କ'ଣ କରିବା, ଭାଗ ଦେଇଦେଇ ଆମ ଭାଗରେ ଆଉ କେତିକି ବଳିବରେ, ତଥାପି ଦୁଇ ଜଣ କ'ଣ କରିବେ, ବାଧ୍ୟ ହୋଇ ମନ୍ତ୍ରୀଙ୍କ କୁକୁରକୁ ଭାଗଟିଏ ଦେଲେ।
ତାପରେ ଏଥର ଚାଲିବାକୁ ଲାଗିଲେ, ଚାଲିବାକୁ ନାହିଁ ଦୌଡ଼ିବାକୁ ଲାଗିଲେ, କେମିତି ଜଲ୍ଦି ଜଲ୍ଦି ଜଙ୍ଗଲ ଛାଡ଼ିକି ପଳାଇବେ। କିନ୍ତୁ ସେହି ସମୟରେ ଗୋଟେ ଆରେ ଏଇଟା ପୁଣି କି ଆରେ ଏଇଟା କି ଏଇଟା ଏଇଟା ଗୋଟେ ଛାର ଗୁଣ୍ଡୁଚି ମୂଷାଟେ। ହଁ ମୁଁ ତ ଗୁଣ୍ଡୁଚି ମୂଷାଟେ, ମୋତେ ଭାଗ ଦିଅ ତାପରେ ଯାଅ। ତତେ ଭାଗ ଦେବୁ, ତୁ ଗୋଟେ ଛାର ଗୁଣ୍ଡୁଚି ମୂଷା, ତତେ ଭାଗ ଦେବୁ। ହା ଛାଡ଼ ଛାଡ଼, ତତେ କ'ଣ ଭାଗ ଦେବୁ, ଯା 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 ରାସ୍ତାରୁ ହଟ, ଆମେ ଚାଲିଲୁ। ଜାଣିନୁ କି ମୁଁ ମନ୍ତ୍ରୀଙ୍କ ବଗିଚାକୁ ଯାଏ, ସବୁଦିନ ଫଳ ଚୋରେଇକି ଖାଏ, ମୁଁ ତାଙ୍କୁ କହିଦେବି। ଇଏ ଗୁଣ୍ଡ ଚିମୁସା ଆସିଲା କହିବ, ଆମକୁ ଧର ପକେଇବ, ଚାଲ ଚାଲ ଯା ଯା। ଏଇଆ ଭାବିକି ସନିଆ ଆଉ ପଦିଆ ଗୁଣ୍ଡ ଚିମୁସାକୁ ଭାଗଟିଏ ଦେଲେ ନାହିଁ। ଆଉ ଯାହା ତାଙ୍କର ବଳିଥିଲା, ସୁନାଓଳଙ୍କର ଆଉ ସୁନାମୋହର, ଧରିକି ଚାଲିଗଲେ। ଭାବିଲେ ଆମର କିଛି ହେବାର ନାହିଁ, ଏତେ ଗୁଡ଼ାଏ ସୁନାମୋହର ଏକାଠି ପାଇଛୁ, ଯେତେବେଳେ ପୁରା ମଉଜ ମଜଲିସ୍ କରିବା। କିନ୍ତୁ ଦୁଇ ଦିନ ପରେ ଟକ୍ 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 ଟକ୍, ଆରେ ଇଏ କ'ଣ ରଜାଙ୍କ ସୈନ୍ୟ ସାମନ୍ତ କ'ଣ କ'ଣ ଆମକୁ ଧରିକି ନେଇଯାଉଛନ୍ତି। ଆରେ ଆରେ ସନିଆ ସନିଆ ପଦିଆ, ଇଏ କ'ଣ ହେଲା, କାହିଁକି ଆମକୁ ନେଲେ? ସନିଆ କହୁଛି ପଦିଆକୁ, ପଦିଆ କହୁଛି ସନିଆକୁ, ଦୁଇ ଜଣ ଯାକ ଗଲେ ବନ୍ଧା ହେଇକି ଜେଲଖାନା। ଆଉ ତା ପରଦିନ ଖବର ବାହାରିଲା ଯେ ଗୁଣ୍ଡୁଚି ମୂଷାଟି ବହୁତ ବଡ଼ ଯେଉଁ ଚୋରି ହୋଇଥିଲା ତାର ସନ୍ଧାନ ଦେଇଥିବାରୁ ତାକୁ ପୁରସ୍କାର ମିଳିଲା। ହଁ, ଆଉ ଏଇ ଦୁଇ ଜଣ ସନିଆ ଆଉ ପଦିଆ ହାଜତରେ ରହିଲେ।